କୁନି କୁନି ପାଦରେ ଧୀରେ ଧୀରେ ପାତ ପକାଇ ସମୁଦ୍ର ମୁହାଁ ବିରଳ ଅଲିଭ୍ ରିଡ୍ଲେ କଇଁଛ ଛୁଆ। ଏ ବର୍ଷ ଅନୁକୂଳ ପାଗ ଯୋଗୁଁ ରେକର୍ଡ ସଂଖ୍ୟକ ଅଲିଭ୍ ରିଡ୍ଲେ ଅଣ୍ଡା ଦାନ କରିବା ସହ ପ୍ରଜନନ ପ୍ରକ୍ରିୟା ସରିଛି। ଆଉ ଏବେ ଘର ବାହୁଡ଼ା ବେଳ, ଅଣ୍ଡାରୁ ଛୁଆ ଫୁଟିବା ପରେ ସମୁଦ୍ରକୁ ଫେରୁଛନ୍ତି କୁନି କୁନି ଅଲିଭ୍ ରିଡ୍ଲେ କଇଁଛ ଶାବକ। ଗହୀର ବଥାରେ ଦେଢ଼ ମାସ ବ୍ୟବଧାନରେ କଇଁଛ ଛୁଆ ଏମିତି ସମୁଦ୍ରକୁ ଫେରୁଛନ୍ତି। ଗୁରୁବାର ସକାଳ ସୁଦ୍ଧା 5,12,000 ବସାରୁ 2,28,52,155 କଇଁଛ ଛୁଆ ବାହାରି ସମୁଦ୍ରର ନୀଳ ଜଳରାଶିକୁ ଚାଲିଯାଉଥିବା ଏବଂ ଏମାନଙ୍କ ସଂଖ୍ୟା ଆହୁରି ଅଧିକ ବୃଦ୍ଧି ହେବା ନେଇ ବନ ବିଭାଗ ପକ୍ଷରୁ କୁହାଯାଇଛି। ଅଲିଭ୍ ରିଡ୍ଲେ କଇଁଛ ଏମିତି ଗୋଟେ ପ୍ରାଣୀ ଯିଏକି ଅଣ୍ଡାରୁ ଛୁଆ ଫୁଟିବା ପରେ ଏବଂ ଜୀବନ ସାରା ତା ମାଆକୁ କେବେ ଦେଖିନଥାଏ ବା ଦେଖିବାର ଆଉ ଚାନ୍ସ ଗୋଟେ ନାହିଁ। କିନ୍ତୁ ଆମକୁ ସମୁଦାୟ ମଣିଷ ସମାଜକୁ ହେଉ ବା ପରିବେଶଭିତ୍ତିଙ୍କୁ ହେଉ ବା କୋଷ୍ଟାଲ ଗାର୍ଡ଼ ସିଷ୍ଟମକୁ ହେଉ ବା ଜଙ୍ଗଲ ବିଭାଗକୁ ହେଉ ଇଏ ବାବଦରେ 100ରୁ 100 ଭାଗ ଯଦି ସଚେତନ ନ ହେବା ତାହେଲେ ଇଏ ଯେଉଁ ସମୁଦ୍ରକୁ ଯାଉଥିବା ଛୁଆ ଗୁଡ଼ିକ ବାଟରେ ନିଶ୍ଚୟ ମରିଯିବେ। ଗହୀର ମଥାରେ ଚଳିତ ବର୍ଷ 5,12,000 କଇଁଛ ଅଣ୍ଡାଦାନରେ ସାମିଲ ହୋଇଥିବା ନେଇ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଥିଲା। ନଭେମ୍ବର ପ୍ରଥମ ସପ୍ତାହରୁ ହଜାର ହଜାର ନଟିକାଲ ମାଇଲ ସାମୁଦ୍ରିକ ପଥର ଅତିକ୍ରମ କରି ଗହୀର ମଥାକୁ ଅଲିଭ୍ ରିଡ୍ଲେ କଇଁଛ ବଂଶ ବିସ୍ତାର ପାଇ ଆସିଥିଲେ। ହେଲେ ବଡ଼ ପ୍ରଶ୍ନ ହୋଇ ଠିଆ ହୋଇଛି, କଇଁଛମାନଙ୍କ ସାମୂହିକ ଅଣ୍ଡାଦାନ ପରେ କଇଁଛ ଛୁଆମାନେ କିପରି ସୁରକ୍ଷିତ ସମୁଦ୍ରକୁ ଯିବେ। କଇଁଛ ଶାବକମାନଙ୍କ ପାଇଁ ଅନେକ ପ୍ରତିବନ୍ଧକ ଥାଏ। ସ୍ଥାନୀୟ ଅଞ୍ଚଳରେ ବୁଲୁଥିବା କୁକୁର ଓ ବିଲୁଆ ସେମାନଙ୍କ ପାଇଁ ବିପଦ ସାଜନ୍ତି। ଅନ୍ୟ ଜୀବମାନେ ମଧ୍ୟ ଅନେକ ସମୟରେ କ୍ଷତି ପହଞ୍ଚାଇଥାନ୍ତି। ଏଣୁ କଇଁଛ କିପରି ସୁରକ୍ଷିତ ଭାବେ ସମୁଦ୍ର ମଧ୍ୟକୁ ଯିବେ ଏଥିପ୍ରତି ବନ ବିଭାଗ ସଜାଗ ରହିବା ଦରକାର। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ଲକ୍ଷ ଲକ୍ଷ ସଂଖ୍ୟାରେ ଯେଉଁ କଇଁଛ ଛୁଆ ବାହାରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସୁରକ୍ଷା ଦେବା ବହୁତ ଜରୁରୀ ହୋଇପଡ଼ିଛି। ବିଶେଷ କରି ଉପକୂଳବର୍ତ୍ତୀ ଅଞ୍ଚଳରେ ପାଖାପାଖି ଗାଁମାନଙ୍କରେ ଯେଉଁ ଆଲୋକ ଜଳୁଛି ରାତିରେ ସେମାନେ ଆଲୋକ ଦ୍ୱାରା ପ୍ରଭାବିତ ହୋଇ ଜଳ ପରିବର୍ତ୍ତେ ସେମାନେ ସ୍ଥଳ ଆଡ଼କୁ ମୁଖରେ ଥାଆନ୍ତି। ତେଣୁ ସେମାନଙ୍କୁ ଉଦ୍ଧାର କରିବା ଏବଂ ବିଶେଷ କରି ଯେଉଁ ବୁଲା କୁକୁର ହୁଅନ୍ତୁ କି ଅଲଗା ବନ୍ୟଜନ୍ତୁମାନେ ସେମାନେ ମଧ୍ୟ ବହୁ ସଂଖ୍ୟାରେ କଇଁଛ ଛୁଆମାନଙ୍କୁ ଖାଇଯାଆନ୍ତି। ତେଣୁ ତାଙ୍କୁ ମଧ୍ୟ ଏଇ ତାଙ୍କ ମୁହଁରୁ କେମିତି ଆମେ ରକ୍ଷା କରିପାରିବା ସେ ଦିଗରେ ମଧ୍ୟ ବନ ବିଭାଗ ଅଧିକା କର୍ମଚାରୀ ନିୟୋଜିତ କରିବା ଦରକାର ଅଛି। ରାଜନଗର ସୁଧାଂଶୁ ତ୍ରିପାଠୀଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।